ମୋ ଝିଅ ଏତେ ଜୋରରେ କାନ୍ଦୁଛି, ତଥାପି କ'ଣ ପାଇଁ ମୁଁ ତାକୁ ତଳେ ଶୁଆଇ ଦଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ କୃଷ୍ଣ ପ୍ରଭୁ। ଫେବୃଆରୀ 1 ତାରିଖ ଥିଲା। ଜାନୁଆରୀ 1ରେ ସେ ଜନ୍ମ। ପୁରା ମାସେ ପରେ ପ୍ରଥମ ଥର ପାଇଁ ଗାଧେଇବ ସିଏ। ସେଇଥିପାଇଁ ହଳଦୀ ପାଣିରେ ଦୁବ ଘାସ ଦେଇକି ଫୁଲ ଫୁଲ ଟିକେ ଷ୍ଟାଇଲ ମାରିକି ପାଣିଟାକୁ ସଜେଇ ଦେଇଛି। କ୍ଷୀର ଟିକେ ଥିଲେ ଭଲ ହୁଅନ୍ତା, ନଥିଲା, ସେଥିପାଇଁ ଦିଆହେଇନି। ମୋ ଝିଅ ଗାଧେଇବା ପାଇଁ ରେଡ଼ି। ସେ ଖରାରେ ଚାହିଁ ପାରୁନି, ତାକୁ ଗଦେଇ ଦେଲି। ପୁରା ମଜା ନେଉଥାଏ ଗାଧେଇବାର, ଟିକେ ବି କାନ୍ଦିବାର ନାହିଁ, କିଛି ନାହିଁ, ବହୁତ ମଜା ନେଉଥାଏ। ମାସେ ପରେ ଗାଧେଇଛି। ଡକ୍ଟର ମନା କରିଥିଲେ ଟିକେ, ତାକୁ ଜନ୍ମ ଦଣ୍ଡିସ୍ ଥିଲା ବୋଲି ମାସେ ପରେ ଗାଧେଇବ କହିଥିଲେ। ସେଇଥିପାଇଁ ମାସେ ପରେ ତାକୁ ଗଧେଇଲୁ। ଯେଉଁମାନେ ନୂଆ ନୂଆ ମା ହେଇଛନ୍ତି, ସେମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ନିଜର ଆଉ ନିଜ ବେବିର କେୟାର କେମିତି ନେଉଛନ୍ତି। ମୋ ପାଇଁ ବି ଲାଭଦାୟକ ହେବ। ଆଉ କିଏ କିଏ ସି ସେକ୍ସନରେ ଡେଲିଭରି ହେଇଛନ୍ତି, ଜଣେଇବେ। ମୋର ସି ସେକ୍ସନ ହେଇଛି। ଆପଣମାନଙ୍କର କାହାର କ'ଣ ହେଇଛି, ଜଣେଇବେ। ସବୁ ଜାଗାରେ ଅଲଗା ଅଲଗା ନୀତି ନିୟମ ଅଛି। ଆମର ଏପଟେ କ'ଣ କରୁନା, ପ୍ରଥମ ଗାଧେଇଲେ ପ୍ରଥମେ ଧର୍ମ ଦେବତା, ପଞ୍ଚଦେବତା, ଗ୍ରାମ ଦେବୀ, ଗଙ୍ଗା ମା, ଚଉଦିଗପାଳଙ୍କୁ ସିନ୍ଦୁର, ଅରୁଆ ଚାଉଳ, ଗୁଆ ବସେଇକି ପିଲାର ଶୁଭକାମନା ମନାସୁ। ପିଲାର ଜୀବନଟା କେମିତି ସୁଖମୟ ହଉ, ଭଗବାନଙ୍କୁ ଡାକିକି ତାକୁ ଚାରି ଦିଗକୁ ନମସ୍କାର କରାଯାଏ। ତାପରେ ବଡ଼ମାନଙ୍କର ଆଶୀର୍ବାଦ ନିଆଯାଏ। ତାପରେ ସରିଲା। ଆପଣଙ୍କ ପଟେ କ'ଣ କେମିତି କରନ୍ତି? ପ୍ରଥମ ଗାଧେଇଲେ କ'ଣ ନୀତି ନିୟମ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ପଢ଼ିବି ଆଉ ଖୁସି ହେବି। ମୋ ରାଣୀ ମାଟା ଖରାରେ ଜମା ବି ରହିପାରୁନାହିଁ, ପୁରା କାନ୍ଦୁଛି। ତଥାପି ତାକୁ ନମସ୍କାର କରେଇକି ନେଇ ଆସିଲି। ତାକୁ ସଜ କରେଇକି, ନୂଆ ଡ୍ରେସ୍ ପିନ୍ଧେଇକି, ଖୁଏଇକି ଶୁଏଇଦେଲି। ଓ ବାଡ଼ି ଦେଖନ୍ତୁ, ବନ୍ଧାକୋବି ଲାଗିଛି, ଏପଟେ ଶାଗ, ଗୁଆଁର ଗଛ, ଏମିତି ଅଳ୍ପ କିଛିଟା ଗଛ ମଧ୍ୟ ଲାଗିଛି। ଅନେକ ଆଶା ନେଇକି ମୁଁ ଏଇ ବାଟରେ ପାଦ ଦେଇଛି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ମୁଁ ଆଶା କରିବି ଆପଣମାନେ ମୋତେ ସମସ୍ତେ ସାହାଯ୍ୟ କରିବେ। ମୋ ଝିଅ ନିଦରୁ ଉଠିକି ଦେଖନ୍ତୁ କେମିତି ଖେଳୁଛି। ଆଜି ଗାଧେଇଛି ବୋଲି ତାକୁ ଆରାମ ଲାଗୁଛି, ପୁରା ମଜା ନେଉଛି ସିଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଯଦି ବେଶୀ ଭଲ ଲାଗୁଛି, ଫଲୋ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ କୃତଜ୍ଞତା ଜଣେଇକି ରହିଲି। ଆସିବି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।